Everyone. ଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର, ଆୟତନ, ଓଜନ, ଅବସ୍ଥିତି ଥାଏ ଏବଂ ତାକୁ ପରିମାପ ସମ୍ଭବ ହୋଇଥାଏ, ତାର ଗୋଟିଏ ନିର୍ଦ୍ଦିଷ୍ଟ ରଙ୍ଗ ଥାଏ, ତାକୁ ଆମେ ଭୌତିକ ଦ୍ରବ୍ୟ କହିବା। ଅର୍ଥାତ୍ ଆମେ ସେଇ ଦ୍ରବ୍ୟ ଗୁଡ଼ିକୁ ଦେଖିପାରୁଥିବା, ସ୍ପର୍ଶ କରିପାରୁଥିବା, ସେଟା ଆୟତାକାର କି ବର୍ଗାକାର, ତାର ରଙ୍ଗ ସବୁଜ କି ନୀଳ, ଏମିତି ସବୁ ଜାଣିପାରୁଥିବା। ଗ୍ରାମାରରେ ଆବଷ୍ଟ୍ରାକ୍ଟ ନାଉନ୍ ଯା, ଏଟାକୁ ମଧ୍ୟ ଭୌତିକ ଦ୍ରବ୍ୟ ଗୁଡ଼ିକ ମଧ୍ୟ ସେ ଆବଷ୍ଟ୍ରାକ୍ଟ ନାଉନ୍କୁ ମଧ୍ୟ କୁହାଯାଏ ମେଟେରିଆଲ ନାଉନ୍। ଆମ ଘରେ ଥିବା ସବୁ ଜିନିଷ, ଯାହା ସବୁ ତମେ ଦେଖିପାରୁଛ, ଛୁଇଁ ପାରୁଛ, ତମ କଲେଜରେ ଥିବା ଯାହା ଜିନିଷ, ଆଖପାଖ ଦୋକାନ ବଜାର ମଲ୍, ଯେଉଁଠି ଯାହା ଦେଖୁଛ, ସବୁ ଜିନିଷ ଗୁଡ଼ା ଦେଖିପାରୁଛ, ଛୁଇଁ ପାରୁଛ, ଆକାର ଆୟତନ ଅଛି, ସେଗୁଡ଼ା ଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟର ଅପୋଜିଟ୍ ହେଉଛି ଅଭୌତିକ ଦ୍ରବ୍ୟ। ଅର୍ଥାତ୍ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, କେବଳ ଅନୁଭବ କରିପାରିବା, କାରଣ ତାଙ୍କର ଆକାର, ଆୟତନ, ଓଜନ ଏସବୁ ନଥାଏ। ଦ୍ରବ୍ୟ ଗୁଡ଼ିକର ପରିମାପ କରିହେବ ନାହିଁ, ଏଗୁଡ଼ିକୁ କେବଳ ଆମେ ଅନୁଭବ କରିପାରିବା। ଡାକ୍ତରଙ୍କ ପାଖକୁ ଆମେ ଚିକିତ୍ସିତ ହେବାକୁ ଯାଉଛନ୍ତି, ସେ ଆମକୁ କେତେ ଚିକିତ୍ସା କରୁଛନ୍ତି, ଆମେ କ'ଣ ତାକୁ ଓଜନ କରିପାରିବା କି? 2 କିଲୋ, 3 କିଲୋ? ତ ଏଇଗୁଡ଼ା ସବୁ ଆମେ କହିବା। ତମେ ଅଧ୍ୟାପକଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଛ, ଅଧ୍ୟାପନା କରୁଛ, ସେଟା ମାପି ପାରିବନି କେତେ କିଲୋ ଅଧ୍ୟାପନା ଗୋଟେ ଦିନରେ କଲ। ସବୁ ବ୍ୟକ୍ତିଗତ ସେବା ଗୁଡ଼ିକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟରୁ ଅନ୍ୟ ଏକ ଦ୍ରବ୍ୟ ଉତ୍ପାଦନ ହୋଇଥାଏ, ତାକୁ ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହନ୍ତି। ଯେପରି ଅଟାରୁ ଆମେ ପୁରୀ କିମ୍ବା ରୁଟି କିମ୍ବା ପରାଠା ଏସବୁ ପ୍ରସ୍ତୁତ କରନ୍ତି। ତେଣୁ ଅଟା ହେଉଛି ଏଠି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। କରାଯାଉ କ୍ଷୀରରୁ ଘିଅ ପ୍ରସ୍ତୁତ କରାଯାଉଛି, ତାହେଲେ କ୍ଷୀର ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଗୋଟେ ପାଉଁରୁଟି କଳକାରଖାନାରେ କ୍ଷୀର ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ପାଉଁରୁଟି ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଅନ୍ତିମ। ଅନ୍ତିମର ଅର୍ଥ ଶେଷ। ଯେଉଁ ଦ୍ରବ୍ୟ ବଜାରରେ ଚୂଡ଼ାନ୍ତ ଦ୍ରବ୍ୟ ଭାବରେ ଉପଲବ୍ଧ ହୋଇଥାଏ, ତାକୁ ଆମେ ଅନ୍ତିମ ଦ୍ରବ୍ୟ କୁହନ୍ତି। ଅର୍ଥାତ୍ ସେ ଦ୍ରବ୍ୟରୁ ଆମେ ଆଉ କିଛି ପ୍ରସ୍ତୁତ କରିପାରିବା ନାହିଁ। ଅଟାରୁ ପୁରୀ ତିଆରି କରାଗଲା, ଅଟା ହେଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, କିନ୍ତୁ ପୁରୀ ହେଲା ଅନ୍ତିମ ଦ୍ରବ୍ୟ, କାରଣ ପୁରୀରୁ ଆମେ ଆଉ କିଛି ଜିନିଷ ତିଆରି କରିପାରିବା ନାହିଁ। ଏଇଟା ହେଲା ଶେଷ ଦ୍ରବ୍ୟ। ଠିକ୍ ସେଇଭଳି ଘରେ କ୍ଷୀର ଆଣୁଛ ପିଇବା ପାଇଁ, ସେଟା ହେଇଗଲା ଅନ୍ତିମ ଦ୍ରବ୍ୟ। କିନ୍ତୁ ସେଇ କ୍ଷୀର ଯଦି ପାଉଁରୁଟି କଳକାରଖାନାକୁ ଯାଉଛି, ସେଠି ହେଇଗଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଯେଉଁଠାରେ ଅଟା ତିଆରି ହେଉଛି, ଗହମ ସେଠି ହେଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅଟା ହେଲା ଅନ୍ତିମ ଦ୍ରବ୍ୟ। ରାଇସ୍ ମିଲରେ ଧାନ ହେଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଏବଂ ଚାଉଳ ହେଲା ଅନ୍ତିମ ଦ୍ରବ୍ୟ। ଏହି ଚାଉଳ ଆମ ଘରେ ହେଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଏବଂ ଚାଉଳରୁ ପ୍ରସ୍ତୁତ ଭାତ ହେଲା ଅନ୍ତିମ ଦ୍ରବ୍ୟ। ଭାତ ତିଆରି ପାଇଁ ଚାଉଳକୁ ବ୍ୟବହାର କରାହେଉଛି, କିନ୍ତୁ ଭାତକୁ ଆଉ କୌଣସି ବ୍ୟବହାରରେ ଲାଗୁନାହିଁ। ଯେଉଁ ବିଷୟରେ ଯାହାର ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବ। ଫ୍ରେଣ୍ଡସ୍ ମାନଙ୍କ ସହିତ କାଇଣ୍ଡଲି ସେୟାର କର। Sharing is caring.